ଗୁଜରାଟର ଗବେଷକ ଦୀପକ କୁମାର ନାୟକ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଥିବା ବିଭିନ୍ନ ଐତିହ୍ୟ ଜିନିଷ ଯାହା ଲୋକଙ୍କ ପାଖରେ ପହଞ୍ଚି ପାରିନି ତାହା ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ ସେ ଦିଗରେ କାମ କରି ଚାଲିଛନ୍ତି। ତେବେ ବାଙ୍କିରେ ଅନେକ ଐତିହ୍ୟ ସ୍ଥାନ, ଐତିହ୍ୟ ମନ୍ଦିର, ଐତିହ୍ୟ ପର୍ବତମାଳା ଅଛି ଯାହା ଲୋକଲୋଚନକୁ ଆସିପାରି ନାହିଁ। ତେବେ ବାଙ୍କି ଗୟଳବାଙ୍କ ଗ୍ରାମରେ ଏକ 2000 ବର୍ଷ ପୂର୍ବର ଐତିହ୍ୟ ଗୁମ୍ଫାକୁ ନେଇ ଏବେ ଚର୍ଚ୍ଚା ହେଉଛି, ଯେଉଁ ଗୁମ୍ଫାକୁ ସ୍ଥାନୀୟ ଲୋକେ ପାଣ୍ଡବ ବଖରା ବୋଲି କୁହନ୍ତି। ବାଙ୍କି ଗୟଳବାଙ୍କ ଗ୍ରାମଠାରୁ ଜଙ୍ଗଲ ମଧ୍ୟରେ ଅଙ୍କାବଙ୍କା ବିପଦପୂର୍ଣ୍ଣ ରାସ୍ତାରେ 1000 ଫୁଟ ପାଖାପାଖି ପର୍ବତ ଉପରକୁ ଗଲେ ସେଠାରେ 2000 ବର୍ଷ ପୂର୍ବର ଏହି ଗୁମ୍ଫା ଦେଖିବାକୁ ପାଇବେ। ଇଣ୍ଟାଚର ଗବେଷକ ଦୀପକ କୁମାର କହିବା ଅନୁଯାୟୀ ଏହି ଗୁମ୍ଫାର ଅନେକ ବିଶେଷତ୍ୱ ରହିଛି। ଏହି ଗୁମ୍ଫାରେ ଥିବା ଚିତ୍ରରୁ ଅନୁମାନ କରାଯାଉଛି ଏଠାରେ ଲୋକେ ବସବାସ କରୁଥିଲେ। ସେତେବେଳେ କଲମ ଓ କାଗଜର ସୁବିଧା ନଥିବାରୁ ପଥରରେ ବିଭିନ୍ନ ଚିତ୍ର ଆଙ୍କି ନିଜର ମତ ଜଣାଇଥାନ୍ତି। ଗୁମ୍ଫାର ଚତୁଃପାର୍ଶ୍ୱ ଅତି ମନୋରମ, ଯାହା ପର୍ଯ୍ୟଟକଙ୍କୁ ଏଠାକୁ ଆସିବାକୁ ମନ ବଳାଇବ ବୋଲି ଗବେଷକ ଦୀପକ ନାୟକ କହିଛନ୍ତି। ଏହାର ସୁରକ୍ଷା ଓ ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡିଏ ସରକାରୀ ସ୍ତରରେ କଲେ ନିଶ୍ଚିତ ଭାବରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିବା ସହ ଅଞ୍ଚଳର ବିକାଶ ହୋଇପାରିବ ବୋଲି ଇଣ୍ଟାଚର ଗବେଷକ ପ୍ରତିକ୍ରିୟା ରଖିଛନ୍ତି। ଏଇଟା ଆମର ଆକ୍ଚୁଆଲି ମହାନଦୀ ଭ୍ୟାଲି ହେରିଟେଜ୍ ସାଇଟ୍ ଡକ୍ୟୁମେଣ୍ଟେସନ୍ ହେଉଛି ଇଣ୍ଟାକ୍ର। ମହାନଦୀର ବହୁତ ସାଇଟ୍ରେ ଯାହା ବି ହେରିଟେଜ୍ ମନୁମେଣ୍ଟସ୍ ଅଛି ଆମେ ତ ଡକ୍ୟୁମେଣ୍ଟେସନ୍ କରୁଛୁ। ତ ସେହି କ୍ରମରେ ଆମେ ଆଜି ଗୟଳବାଙ୍କରେ ଆସିକି ପହଞ୍ଚିଥିଲୁ କଟକ ଜିଲ୍ଲାର। ଏଠି ଆମକୁ ଖବର ଦେଇଥିଲେ ଲୋକାଲ୍ସ, ଆମର ଯିଏ ପ୍ରୋଜେକ୍ଟ କୋଅର୍ଡ଼ିନେଟର୍ ଅଛନ୍ତି ଅନିଲ ଜି ସାର୍, ତାଙ୍କୁ ଖବର ମିଳିଥିଲା ଯେ ଏଠି ଗୋଟେ ରକ୍ ଆର୍ଟ ସେଲ୍ଟର୍ ଅଛି ଯେଉଁଠିକି ବହୁତ ଗୁଡ଼ିଏ ଚିତ୍ର ଅଛି, ଲୋକାଲ୍ସ କହିଥିଲେ। ତ ଆମେ ଆଗରୁ ଥରେ ବି ଆସିଥିଲୁ, ଆଜି ସେକେଣ୍ଡ ଟାଇମ୍ ଆମେ ଆସିଛୁ। ତ ଏଠି ଆମେ ଦେଖିଲୁ ବହୁତ ଗୁଡ଼ିଏ ଶିଳାଚିତ୍ର ଅଛି ଯେଉଁଗୁଡ଼ାକି ପ୍ରାଗ ଐତିହାସିକ ଯୁଗର ହୋଇପାରେ। ତ ଆମେ ସେ ଚିତ୍ର ଗୁଡ଼ାକର ଏବେ ଡକ୍ୟୁମେଣ୍ଟେସନ୍ କରିଛୁ। ଏଇଟା ମିନିମମ 2000 ବର୍ଷ ପୁରୁଣାର ତଳର ଗୁମ୍ଫା। ଆଉ ଏଠି ଯେତେବେଳେ ଆମେ ଆସିଲୁ ଆମେ ଦେଖିଲୁ ଯେ ଆମର ଗୁମ୍ଫାର ଡାହାଣ ପଟେ ଆମେ ମାଛ ଚିତ୍ର ଦେଖିଲୁ, ଆଉ ଉପରେ ଆମେ ବୁଢ଼ିଆଣୀ ଜାଲ ଦେଖିଲୁ ଯେଉଁଟାକି ରକ୍ ପେଣ୍ଟ ଆମେ ଆର୍ଟରେ ଯାଉ, ରକ୍ ଆର୍ଟରେ ଯାଉ। ଆଉ ଏପଟେ ଆମେ ରକ୍ ଏନଗ୍ରେଭିଂ ଗୁରା ଦେଖିଲୁ ଯେଉଁଟାକି ଟ୍ରାଙ୍ଗେଲ ସେପ୍ର। ଆଉ ତାପରେ ଆମେ ଯେତେବେଳେ ଆଉ ଗୋଟେ ଗୁମ୍ଫା ଯେଉଁଟାକି ଏଇ ଉପରେ ଦେଖି ମୁଁ ଯେତେବେଳେ ଗଲି ଉପରକୁ, ତ ସେଇଠି ମିନିମମ 50 ଜଣ ଲୋକ ରହିପାରିବେ, ଏତେ ବଡ଼ ଜାଗା ଅଛି ଉପରେ। ଆଉ ସେଇଠି ଗୋଟେ ରାଉଣ୍ଡର ହେଇକିନା ଗୋଟେ ରକ୍ ଆର୍ଟ ପେଣ୍ଟିଂ ଥିଲା, ତ ସେଇଟାକୁ ଆମେ ଏନକାଉଣ୍ଟର କଲୁ। ହଜାର ହଜାର ବର୍ଷ ତଳୁ ଏହି ଗୁମ୍ଫା ଏଠାରେ ରହିଅଛି। ଦ୍ୱାପର ଯୁଗରେ ପାଣ୍ଡବମାନେ ବସବାସ କରୁଥିବା ସମୟରେ ଏହି ଗୁମ୍ଫାରେ ରହିଥିବାର ଏହାର ନାମ ପାଣ୍ଡବ ବଖରା କୁହାଯାଇଛି ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଏହି ଗୁମ୍ଫାରେ ଅନେକ ଚିତ୍ର ଅଙ୍କା ହୋଇଛି ଯାହା ଏଠାରେ ମଣିଷ ରହୁଥିବାର ଅନୁମାନ କରାଯାଉଛି। ଗାଁଠାରୁ ଜଙ୍ଗଲ ମଧ୍ୟରୁ 3-4 କିଲୋମିଟର ଗଲେ ଗୁମ୍ଫା ପଡ଼ିଥାଏ। ଯଦି ସରକାରଙ୍କ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଧ୍ୟାନ ଦିଅନ୍ତେ ତେବେ ଏହା ଗୋଟିଏ ପର୍ଯ୍ୟଟନ ସ୍ଥଳୀ ହୋଇ ପାରନ୍ତା ବୋଲି ମତ ପ୍ରକାଶ ପାଇଛି। ଆମେ ତ ପିଲାଦିନୁ ଦେଖି ଆସୁଛୁ ସେ ଗୁମ୍ଫାକୁ, ଆମେ ପିଲାଦିନେ ସିଆଡ଼େ ଯାଉ, ଭୋଜିଭାତ ସେଠି ଆମେ କରୁ, ଆମ ବାପା ଜେଜେବାପା ଏମାନଙ୍କ ମୁହଁରୁ ଆମେ ମଧ୍ୟ ଶୁଣିଛୁ। ବହୁ ପୁରାତନ କାଳରେ ତାଙ୍କ ଜେଜେବାପାଙ୍କ ଜେଜେବାପାଙ୍କର ଜେଜେବାପାଙ୍କ ପୂର୍ବରୁ ସେ କିମ୍ବଦନ୍ତୀ ଅଛି ଯେ ପାଣ୍ଡବମାନେ ଏଠି ବାସ କରୁଥିଲେ, ଅଜ୍ଞାତ ବାସ କଲାବେଳେ ଏଇ ସମୟରେ ସେଇ ସମୟରେ ଏଠି ଆସିଥିଲେ। ଯେଉଁ ଗୁମ୍ଫାଟା ହେଇଛି ଗୋଟେ ବିରାଟ ବଡ଼ ପଥରଟେ ଖନନ ହେଇଛି, ଗୁମ୍ଫା ଖୋଳା ହେଇଛି, କୁହାଯାଏ ଯେ ଭୀମ ତାକୁ ଖୋଳିକିନି ଯେ କରିଥିଲେ। ତେବେ ଐତିହ୍ୟ ଗୁମ୍ଫାର ସୁରକ୍ଷା ସହିତ ପର୍ଯ୍ୟଟକଙ୍କ ଗମନାଗମନ ପାଇଁ ରାସ୍ତା ସହିତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଅଞ୍ଚଳବାସୀ ତରଫରୁ ଦାବି ହୋଇଛି। ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।